ଟା ଏପରି କାଁ କାଁ ଲାଗୁଛି କାହିଁକି କାହାନ୍ତି ଅଯୋଧ୍ୟାର ପ୍ରଜାଗଣ କାହାନ୍ତି ଆଉ ଆଉ ମୋର ମାତା ମାନେ କାହାନ୍ତି କାହାନ୍ତି ମୋ ପିତା କୁଆଡ଼େ ଗଲେ ସବୁ ମୋତେ କାହିଁ ଲାଗୁଛି ଅଯୋଧ୍ୟାରେ କେହି ନାହାନ୍ତି ବୋଧେ ମା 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 ଆରେ ବାବା ଭରତ ତୁ କେତେବେଳେ ଆସିଲୁ କୁହ ତୁମେ ଆସିଗଲ ମା ଏଇ ଦେଖ ମୁଁ ତୁମ ପାଇଁ କ'ଣ ନେଇକି ଆସିଛି ହେ କ'ଣ ମା ଏପରି ତୁମେ ଧଳା ବସ୍ତ୍ର ପିନ୍ଧିଛ କାହିଁକି କ'ଣ ହେଇଛି ମା ମୋ ପିତାଙ୍କର କ'ଣ ହୋଇଛି କାହାନ୍ତି ମା ମୋ ପିତା କାହାନ୍ତି କୁହ ମା ଶୀଘ୍ର କୁହ ତୋରି ପିତା ଆମ ସବୁକୁ ଛାଡ଼ିକି ଚାଲି ଯାଇଛନ୍ତି ନା ଭରତ ମୁଁ ମିଥ୍ୟା କହୁ ନାହିଁ ମୋ ପିତାଙ୍କର କିଛି ହୋଇ ନାହିଁ ମା ତୁ ଏପରି କୁହ ନାହିଁ ମା କ'ଣ ହୋଇଛି ସବୁ କୋଲି କରି କୁହ ମା କୋଲି କରି କୁହ ତୋରି ଭାଇ ରାମକୁ ମୋ ମା ଅଟକିଲ କାହିଁକି ମା ମୋର ଭାଇ ରାମଚନ୍ଦ୍ର କାହାନ୍ତି ମା କୁହ ଶୀଘ୍ର କୁହ ତୋରି ଭାଇ ରାମଚନ୍ଦ୍ର ବନରେ ଅଛନ୍ତି ପୁତ୍ର ତୋରି ଭାଇକୁ ବନବାସ ଦଣ୍ଡ ଦେଇଅଛି ରେ ପୁତ୍ର ମା ତୁମେ କ'ଣ କହୁଛ ମା ପିତାଙ୍କର ପୁଣି ମୃତ୍ୟୁ ଆଉ ମୋର ଭାଇ ପୁଣି ବନବାସ ହେଲେ ହେଲେ ଏସବୁ କରିବାର କାରଣ ମୋର ଏଇ ଅଯୋଧ୍ୟାର ସିଂହାସନଟା ହସ୍ତ ଦୁଇଟିକୁ ବାନ୍ଧି ଦେଇଥିଲ ରେ ପୁତ୍ର ତୋତେ ଦେଲି ରାଜମୁକୁଟ ଆଉ ତୋ ଭାତକୁ ବନବାସ ଦଣ୍ଡ ମା ତୁମେ ସେଇ ଅଯୋଧ୍ୟାର ରାଜ ସିଂହାସନ ପାଇଁ ଏତେ ତଳକୁ ଖସି ଯାଇପାରିଲ ମା ଏତେ ତଳକୁ ଖସି ଯାଇପାରିଲ ମା ଦରକାର ନାହିଁ ସେ ରାଜ ସିଂହାସନ ଦରକାର ନାହିଁ ସେ ଆପଣଙ୍କ କୁମ୍ଭୀର କାନ୍ଦଣା ମା ମୁଁ ମୋ ଭାଇ ଫାତାଙ୍କୁ ନେଇ ଖୁସିରେ ରହିବାକୁ ଚାହେଁ ମା ଖୁସିରେ ରହିବାକୁ ଚାହେଁ
ମା ମୋର ପିତାଙ୍କୁ ତ ତୁମେ ମାରିଦେଲ, ଆମ୍ବମାନଙ୍କୁ ମଧ୍ୟ ମାରିଦିଅ ମା, ନା ଭରତ ଆମ୍ବମାନଙ୍କୁ ମଧ୍ୟ ମାରିଦିଅ। ଗୋଟିଏ କଥା ଶୁଣି ରଖ ମା, ଆଗ ପିତାଙ୍କ ଅନ୍ତିଷ୍ଟିକ୍ରିୟ ଶେଷ ହେଇଯାଉ ମା, ତାପରେ ତୁମର ଏଇ ପୁତ୍ର ଭରତକୁ ଚିହ୍ନିବ ମା, ତୁମର ଏଇ ପୁତ୍ର ଭରତକୁ ଚିହ୍ନିବ। ଆଉ ଏଇଥିରେ ଯୋଉ ରାଜ ମୁକୁଟ ପିନ୍ଧାଇବାର ସ୍ୱପ୍ନ ଦେଖୁଛ, ସେଇଥିରେ ଯୋଜାବନ୍ଦୀ ବକ୍ର ପରିଧାନ କରି ମୁଁ ମଧ୍ୟ ବନବାସ କରିବି ମା, ଆଉ ମୋର ବଡ ଭାଇଙ୍କୁ ଫେରାଇ ଆଣିବାର ସତ ଚେଷ୍ଟା କରିବି। ନା ଭରତ, ନା ବନ୍ଦ କର ତୁମେ ଯାଇ କୁମ୍ଭୀର କାଣ୍ଡ, ଏଇ ଜଗ ଅଯୋଧ୍ୟାର ପ୍ରଜାଗଡ, ଏଇ ଜଗ ବିଶ୍ୱର ଦସ୍ତାବର ଜଙ୍ଗମ, ମୋ ମାଗରେ ପୁଣି ଲୁହ, ଏ ପୁଣି ମିଥ୍ୟାର ଲୁହ, ଏଇକୁ ରାଜବଂଶର ରାଜପୁରୀ ବୁଣେ ଗଙ୍ଗମୟ ନର୍କପୁରୀରେ ପରିଣତ ହୋଇଛି। ଏଠି ମୋର ଜାଗା ନାହିଁ, ଏ ପିତା ତୁମେ ଆମମାନଙ୍କୁ ଛାଡ଼ି କାଇ ଚାଲିଗଲ, ଏଇ ଅଯୋଧ୍ୟାଟା ତୁମ ପାଇଁ ଭାଙ୍ଗି ପଡ଼ିଛି, ଏଇ ଅଯୋଧ୍ୟାଟା ଚାରକାର ହୋଇଯାଇଛି। ମୁଁ ଏଠାରେ ଆଉ ରହିବାକୁ ଚାହେଁ ନା ମା, ମୁଁ ମୋ ଭ୍ରାତାଙ୍କ ପାଖ ଯିବାକୁ ଚାହେଁ, ମୋତେ ଯିବାକୁ ଦିଅ, ନା ମା ନା। ମତେ ଭୁଲ ବୁଝିବୁ ନାହିଁ ରେ ପୁତ୍ର, ମୁଁ ଏସବୁ ଏ ଅଯୋଧ୍ୟାର ମଙ୍ଗଳ ପାଇଁ କରିଅଛି। ମୁଁ ଶୁଣିଥିଲି କପତ କପତି କଥା, ତାଙ୍କେ ଦୁହେଁ କଥା ହଉଥିଲେ ଯେ ଅଯୋଧ୍ୟାର ସନ୍ନିଦଶା ପଡ଼ିଅଛି, ଯେକୌଣସି ବ୍ୟକ୍ତି ଏ ଅଯୋଧ୍ୟାର ରାଜା ହେବ ତାର ମତ୍ସ୍ୟ ସୁନିଶ୍ଚିତ। ଭଗବାନ ମତେ ଆଶୀର୍ବାଦ କରିଦେଲେ ତୁ ପଶୁ ପକ୍ଷୀ ମାନଙ୍କର କଥା ବୁଝିପାରିବୁ, ଆଜି ସେଇ ଆଶୀର୍ବାଦଟା ମୋ ପାଇଁ ଅଭିଶାପ ପାଲଟିଗଲା। ହେ ଭଗବାନ, ମୋର ଏଇ ସୁନା ସଂସାରଟିକୁ ଖାର ଖାର କରିଦେଲ, ଦରକାର ନାହିଁ ଦରକାର ନାହିଁ ମତେ ଏ ଅଭିଶାପ। ନା ମୁଁ ଯାଏ ମୋର ପୁତ୍ର ଭରତକୁ ମୁଁ ଅଟକାଏ, ଭରତ ଆରେ ବାବା ଭରତ।